ନମସ୍କାର ବନ୍ଧୁଗଣ, ଆଜି ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ମୋ ଗପ ପେଡ଼ି। ଆଜି ମୋ ଗପ ପେଡ଼ିରେ ଅଛି ଏକ ସୁନ୍ଦର କାହାଣୀ, ଯାହାର ନାଁ ହେଉଛି ଥଣ୍ଡା ଥଣ୍ଡା ବରଷା ଟୋପା। ଆପଣମାନେ ଏହି ଗପଟି ଶୁଣିଲେ ନିଶ୍ଚୟ ଆପଣମାନଙ୍କ ଓଠରେ ହସ ଫୁଟିଯିବ। ତେଣୁ ଆଉ ଡେରି ନକରି ଚାଲନ୍ତୁ, ଗପଟିକୁ ଷ୍ଟାର୍ଟ କରିବା। ଗୋଟିଏ ଗାଁରେ ବୁଢ଼ୀଟିଏ ଥିଲା। ସେ କୁଡ଼ିଆରେ ଏକୁଟିଆ ରହୁଥିଲା। ବର୍ଷା ଦିନେ ମୂଷଳ ଧାରାରେ ବର୍ଷା ଲାଗି ରହିଲା। ବୁଢ଼ୀ ଚାଳରୁ ପାଣି ଗଳୁଥିଲା ଟପ୍ ଟପ୍ ଟପ୍। ରାତିରେ ଗୋଟିଏ ସିଂହ ବୁଢ଼ୀର କୁଡ଼ିଆ ପଛଆଡ଼େ ଆଶ୍ରୟ ନେଇଥିଲା। ଭିତରେ ବୁଢ଼ୀ ଥଣ୍ଡାରେ କମ୍ପୁଥିଲା। ତା ଲୁଗାପଟା ଓଦା ହୋଇଯାଇଥିଲା। ତଥାପି ବର୍ଷାର ସେ ଥଣ୍ଡା ଥଣ୍ଡା ବୁନ୍ଦା ବୁଢ଼ୀ ଉପରେ ପଡ଼ୁଥିଲା ଏବଂ ବୁଢ଼ୀ କହୁଥିଲା, "ମୁଁ ସିଂହକୁ ଡରେନି ହେ ରାମ, ମୁଁ ବାଘକୁ ବି ଡରେନି ହେ ଶ୍ୟାମ, ମୁଁ ତ ଏ ଥଣ୍ଡା ଥଣ୍ଡା ଟୋପାକୁ ହିଁ ଡରୁଛି।" ବୁଢ଼ୀର ଏ କଥା ଶୁଣି ସିଂହ ଚିନ୍ତାରେ ପଡ଼ିଗଲା। ଏ ବୁଢ଼ୀ ସିଂହକୁ ଡରୁନି, ବାଘକୁ ଡରୁନି, କେବଳ ଥଣ୍ଡା ଥଣ୍ଡା ଟୋପାକୁ ହିଁ ଡରୁଛି। ତେବେ ଏ ଥଣ୍ଡା ଥଣ୍ଡା ଟୋପାଟି କ'ଣ? ସେତିକି ବେଳେ ବୁଢ଼ୀର ପିଠିରେ ଗୋଟିଏ ବଡ଼ ବର୍ଷା ଟୋପା ଆସି ପଡ଼ିଗଲା। ବୁଢ଼ୀର ଦେହ ଶୀତେଇଗଲା। ସେ କହିଲା, "ମୁଁ ସିଂହକୁ ଡରେନି ହେ ରାମ, ମୁଁ ବାଘକୁ ଡରେନି ହେ ଶ୍ୟାମ, ମୁଁ ତ ଏ ଥଣ୍ଡା ଥଣ୍ଡା ଟୋପାକୁ ହିଁ ଡରୁଛି।" ବୁଢ଼ୀର ମୁହଁରୁ ପୁଣି ସେଇ ଶବ୍ଦ ଶୁଣି ସିଂହ ଘାବୁରେଇ ଗଲା ଓ ଥଣ୍ଡା ଥଣ୍ଡା ଟୋପାରୁ ରକ୍ଷା ପାଇବାକୁ ଲାଙ୍ଗୁଡ଼ ଜାକି ଜଙ୍ଗଲ ଆଡ଼କୁ ଦୌଡ଼ିଲା। ରାସ୍ତାରେ ବରଗଛଟିଏ ପଡ଼ିଲା। ଗୋଟିଏ ମାଙ୍କଡ଼ ଥଣ୍ଡାରେ ଥରି ଥରି ଗଛ ଡାଳରେ ବସିଥିଲା। ଗଛ ତଳେ ବାଟୋଇଟିଏ ଶୋଇଥିଲା। ସିଂହକୁ ଘାବରେଇବା ଦେଖି ମାଙ୍କଡ଼ ପଚାରିଲା, "ହେ ସିଂହରାଜ, ଆପଣ ଜଙ୍ଗଲର ରାଜା, ଏମିତି ଥରି ଥରି କାହିଁକି ଦୌଡ଼ୁଛନ୍ତି?" ସିଂହ କହିଲା, "ହେ ବଜରଙ୍ଗ, ମୁଁ ଥଣ୍ଡା ଥଣ୍ଡା ଟୋପାକୁ ଡରି ମୋ ଗୁମ୍ଫାରେ ଲୁଚିବାକୁ ଯାଉଛି। ଗୋଟେ ବୁଢ଼ୀ କହୁଥିଲା, 'ମୁଁ ସିଂହକୁ ଡରେନି ହେ ରାମ, ମୁଁ ବାଘକୁ ଡରେନି ହେ ଶ୍ୟାମ, ମୁଁ ତ ଏ ଥଣ୍ଡା ଥଣ୍ଡା ଟୋପାକୁ ଡରୁଛି।' ଗଛ ପାଖରେ ଗୋଟେ ସିଂହ ଠିଆ ହୋଇଥିବାର ଦେଖି ଗଛ ତଳେ ଶୋଇଥିବା ବାଟୋଇ ଡରିଗଲା। ସେ ଭାବିଲା, କାଳେ ସିଂହ ତାକୁ ଖାଇଦେବ। ତେଣୁ ସେ ଗଛ ଉପରକୁ ଚଢ଼ିବାକୁ ଲାଗିଲା। ଯେମିତି ସେ ଗଛ ଉପରେ ଚଢ଼ିବା ଆରମ୍ଭ କଲା, ମାଙ୍କଡ଼ର ଝୁଲୁଥିବା ଲାଞ୍ଜ ତା ହାତରେ ପଡ଼ିଗଲା। ଲାଞ୍ଜ ଧରି ପକାଇବା ବେଳେ ମାଙ୍କଡ଼ ଚମକି ପଡ଼ିଲା, ଏଇଆ ଭାବି ଯେ ଥଣ୍ଡା ଥଣ୍ଡା ଟୋପା ବୋଧେ ଆସି ପହଞ୍ଚିଗଲା। ସେ ଜୋରରେ ଚିତ୍କାର କରି ଗଛ ଉପରୁ ଡେଇଁ ପଡ଼ିଲା। ବାଟୋଇ ହାତରୁ ଲାଞ୍ଜଟି ଖସିଗଲା। ସେ ବି ଆସି ତଳେ ପଡ଼ିଗଲା। ଯେତେବେଳେ ମାଙ୍କଡ଼ଟି ଚିତ୍କାର କଲା ଓ ବାଟୋଇ ଧଡ଼ାସ କରି ତଳେ ପଡ଼ିଗଲା, ସେତେବେଳେ ସିଂହ ବି ବୁଝିଗଲା ଯେ ଥଣ୍ଡା ଥଣ୍ଡା ଟୋପା ଆସି ପହଞ୍ଚିଗଲା। ସେ ଏତେ ଡରିଗଲା ଯେ ଦୌଡ଼ି ଦୌଡ଼ି ଦୂରକୁ ଚାଲିଗଲା। ସେ ରାତିରେ ଜଣେ ଚାଷୀର ଛେଳି ହଜି ଯାଇଥିଲା। ଛେଳି ଖୋଜି ଖୋଜି ଚାଷୀଟି ଜଙ୍ଗଲରେ ବୁଲୁଥିଲା। ଅନ୍ଧାରରେ ସିଂହ ସହିତ ତାର ଧକ୍କା ହୋଇଗଲା। ଚାଷୀ ଭାବିଲା, ତା ଛେଳି ସହିତ ଧକ୍କା ହୋଇଛି। ତେଣୁ ତାକୁ ବହୁତ ନାତ ମାରିଲା ଓ ତା କାନ ମୋଡ଼ି ଦି ଚାରି ଚାପୁଡ଼ା ବି ପକାଇଲା। ସିଂହ ଭାବିଲା, ଏବେ ତ ମୁଁ ଯେମିତି ହେଲେ ମରିବି। ମୁଁ ଏ ଥଣ୍ଡା ଥଣ୍ଡା ଟୋପା କବଳରୁ ଖସି ଯାଇପାରିବି ନାହିଁ। ଏଇ ଡରରେ ସେ ଚାଷୀର ମାଡ଼ ବି ସହିଗଲା ଓ ଚୁପଚାପ ବିଲେଇ ଭଳି ଚାଷୀ ସାଙ୍ଗରେ ଚାଲିବାକୁ ଲାଗିଲା। ଘରେ ପହଞ୍ଚି ଚାଷୀ ତାକୁ ଛେଳି ଖୁଣ୍ଟରେ ବାନ୍ଧିଦେଲା। ସକାଳୁ ଉଠି ଚାଷୀର ସ୍ତ୍ରୀ ଛେଳି ଛାଡ଼ିବାକୁ ଆସି ଦେଖେ ତ ଛେଳି ଜାଗାରେ ସିଂହ ବନ୍ଧା ହୋଇଛି। ଏହା ଦେଖି ତା ଉପରେ ବଜ୍ର ପଡ଼ିଯିବା ଭଳି ସେ ସ୍ଥିର ହୋଇଗଲା। ପୁଣି ଦୌଡ଼ି ଦୌଡ଼ି ଭିତରକୁ ଯାଇ ଚାଷୀକୁ ସବୁ କଥା କହିଲା। ଚାଷୀ ଝରକା ବାଟେ ଚାହିଁ ଦେଖିଲା। ସେ ଜାଣିପାରିଲା, ଖୁଣ୍ଟରେ ଛେଳି ନୁହେଁ, ବରଂ ସିଂହଟିଏ ବନ୍ଧା ହୋଇଛି ବୋଲି। ସେ ଚୁପଚାପ ବାହାରକୁ ଆସି ସିଂହ ବେକରେ ବନ୍ଧା ହୋଇଥିବା ଦଉଡ଼ି କାଟିଦେଲା ଓ ଜୋରରେ ଧାଇଁ ଯାଇ ଘରେ ପଶିଗଲା। ସିଂହ ଭାବିଲା, ଯାହା ହଉ, ଭଗବାନ ମୋତେ ଏଇ ଥଣ୍ଡା ଥଣ୍ଡା ଟୋପାଠୁ ବଞ୍ଚେଇ ଦେଲେ। ତାକୁ ଥଣ୍ଡା ଥଣ୍ଡା ଟୋପାଠାରୁ ମୁକ୍ତି ମିଳିଗଲା। ସେ ଜଙ୍ଗଲ ଆଡ଼କୁ ଲାଞ୍ଜ ଜାକି ଧାଇଁ ପଳାଇଲା। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଆପଣମାନଙ୍କୁ ଏହି ଷ୍ଟୋରିଟି କେମିତି ଲାଗିଲା, ଦୟାକରି କମେଣ୍ଟ କରି କହିବେ ଆଉ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ।